ଦେଶବାସୀଙ୍କୁ ସେନାରେ ସାମିଲ ହେବାକୁ ଆହ୍ୱାନ ଦେଲେ ୟୁକ୍ରେନ ରାଷ୍ଟ୍ରପତି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବଡ଼ ବୟାନ। ୟୁକ୍ରେନ ପଛକୁ ହଟିବ ନାହିଁ, ରୁଷ ଆଗରେ ମୁଣ୍ଡ ନୁଆଇବ ନାହିଁ। ଏଭଳି କହି ୟୁକ୍ରେନ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବ ବୋଲି ବାର୍ତ୍ତା ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି, ଯାହା ଏହି ସଙ୍କଟକୁ ଆହୁରି ଗମ୍ଭୀର କରିଛି। ୟୁକ୍ରେନର ରକ୍ଷା ମନ୍ତ୍ରୀ ଦେଶବାସୀଙ୍କୁ ଅସ୍ତ୍ର ଉଠାଇବାକୁ ଆହ୍ୱାନ ଦେଇଛନ୍ତି। ଯିଏ ଅସ୍ତ୍ର ଉଠାଇ ପାରିବ, ସେମାନେ ସେନାରେ ସାମିଲ ହୁଅନ୍ତୁ ବୋଲି କହିଛନ୍ତି ରକ୍ଷାମନ୍ତ୍ରୀ। ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ୟୁକ୍ରେନ ରକ୍ଷାମନ୍ତ୍ରୀ। ଏହିଭଳି ସଙ୍କଟଜନକ ସ୍ଥିତିରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ପରାମର୍ଶଦାତା କହିଛନ୍ତି ଯେ ରୁଷ ସହ ଯୁଦ୍ଧରେ 40 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଛି। ସେହିଭଳି ଅନେକ ଯବାନ ଗୁରୁତର ଆହତ ହୋଇଛନ୍ତି। ଏହା ପୂର୍ବରୁ ୟୁକ୍ରେନ ବିରୋଧରେ ରୁଷ ଯୁଦ୍ଧ ଘୋଷଣା କରିବା ସହ ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲା।